ଦୁଃଖ ଓ ଲୋଭୀଙ୍କୁ ବୁଝେଇବା ବ୍ୟର୍ଥ। ୟାକୁ ପ୍ରଲୋଭନ ଦେଖେଇ ଭ୍ରମିତ କରିବାକୁ ହେବ। କଣ ହେଲା ଗୁରୁଦେବ, କେଉଁ ଭାବନାରେ ବୁଡ଼ିଗଲେ? ମୁଁ ଭାବୁଥିଲି କେଉଁ ମାର୍ଗ ଠିକ୍ ହେବ ତୁମ କାମନାର ପୂର୍ତ୍ତି ପାଇଁ। ତେବେ କୁହନ୍ତୁ ନା ଗୁରୁଦେବ, କୁହନ୍ତୁ ଏମିତି କେଉଁ ମାର୍ଗ ଅଛି ଯେଉଁ ମାର୍ଗରେ ଯାଇ ଅନ୍ଧକ ସମଗ୍ର ସଂସାରର ସ୍ୱାମୀ ହେଇଯିବି? କୈଳାସ ନୁହେଁ, ସ୍ୱର୍ଗ। ସ୍ୱର୍ଗ ତାତ୍ପର୍ଯ୍ୟ କଣ ଆପଣଙ୍କର? ମୋ କଥାର ତାତ୍ପର୍ଯ୍ୟ ଏହା ଅନ୍ଧକ, ଯେ ତୁମେ କୈଳାସ ଉପରେ ନୁହେଁ ସ୍ୱର୍ଗ ଉପରେ ଆକ୍ରମଣ କର। କାରଣ ତ୍ରିଦେବ ବାଲ୍ୟ ରୂପ ଧାରଣ କରିଛନ୍ତି, ତେଣୁ ସେଠି ଲୁଚା ଯାଇଥିବା ଅସୁରକ୍ଷିତ ଅମୃତ କୋଷକୁ ନିଜ ଅଧିକାରକୁ ନେଇ ଆସ। ତାପରେ ତମକୁ ସଂସାରର ସ୍ୱାମୀ ହେବା କାର୍ଯ୍ୟରୁ କେହି ରୋକିପାରିବେନି। ଏବେଠାରୁ ଅନ୍ଧକର ଲକ୍ଷ୍ୟ ହେବ ଅମୃତ କୋଷକୁ ପ୍ରାପ୍ତ କରିବା। ଆଉ ମୋର ଲକ୍ଷ୍ୟ ହେଉଛି ତୋର ଅନ୍ତ। ଯେତେବେଳେ ତୁ ସ୍ୱର୍ଗରୁ ଅମୃତ ଆଣିବାକୁ ପ୍ରୟାସ କରିବୁ, ତ୍ରିଦେବ ତୁରନ୍ତ ତାକୁ ରକ୍ଷା କରିବା ପାଇଁ ନିଜର ବାସ୍ତବିକ ରୂପକୁ ଚାଲି ଆସିବେ। ମାତା, ଆମ ପ୍ରଭୁ ଏଇଠାରେ ତ ରହୁଛନ୍ତି, ଏଠାରେ ଏହି ସ୍ଥାନରେ ଆସିବାର କୌଣସି ବିଶେଷ କାରଣ ମାତା? ଅତ୍ୟନ୍ତ ବିଶେଷ କାରଣ ଅଛି ନନ୍ଦୀ। ଯେବେ ମୋ ମହାଦେବ ବାଲ୍ୟ ରୂପ ଧାରଣ କଲେ, ସେବେ ମୋ ମନରେ ଅବିଶ୍ୱାସ ଓ କ୍ରୋଧର ଭାବ ଉତ୍ପନ୍ନ ହେଲା। ଶିବଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ଶିବଙ୍କର ତଥାକଥିତ ମାତା ଅନସୂୟାଙ୍କୁ ଆହ୍ୱାନ କରୁଛି ଯେ ସିଏ ତ୍ରିଦେବଙ୍କୁ ଏଠାରେ ଅଟକେଇ ଦେଖାନ୍ତୁ। ମୁଁ ଅତି ଶୀଘ୍ର ମୋ ମହାଦେବଙ୍କ ସହିତ ଦୁଇ ଦେବଙ୍କୁ ଏଠାରୁ ଅବଶ୍ୟ ନେଇଯିବି। ପରନ୍ତୁ ଯେତେବେଳେ ସିଏ ମୋ କାଳୀ ସ୍ୱରୂପକୁ ମଧ୍ୟ ଚିହ୍ନିପାରିଲେନି, ସେତେବେଳେ ମୋ ଅବିଶ୍ୱାସ ଓ କ୍ରୋଧର ନିରାକରଣ ହେଲା। ମୋ ଅହଙ୍କାର ବଶରେ ମୁଁ ଏକଥା ଭୁଲି ଯାଇଥିଲି ଯେ ମହାଦେବ ଯେଉଁ ଭାବକୁ ଧାରଣ କରନ୍ତି ସେଇଥିରେ ହିଁ ବୁଡ଼ି ରୁହନ୍ତି। ତାଙ୍କର ସ୍ମୃତି ସତରେ ଲୁପ୍ତ ହୋଇଯାଇଛି, ଆଉ ମୋତେ ତାଙ୍କ ସ୍ମୃତି ଫେରାଇ ଆଣିବାକୁ ହେବ। ତାଙ୍କୁ ଏହା ସ୍ମରଣ କରାଇବାକୁ ହେବ ଯେ ସେ ଦେବଙ୍କର ଦେବ ମହାଦେବ, ଆଉ ସେଥିପାଇଁ ଏବେ ମୁଁ ଏଇଠାରେ ହିଁ ରହିବି। ଏକ ଭବନ ନିର୍ମାଣ କରି ସର୍ବପ୍ରଥମେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବି। ତାଙ୍କ ବାଲ୍ୟପଣର ଅନୁରୂପ ମୁଁ ସ୍ୱୟଂକୁ ବଦଳେଇ ଦେଇଛି ନନ୍ଦୀ। ଏବେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋର ଏହି ସମର୍ପଣ ଭାବ ତାଙ୍କ ଚେତନାକୁ ଅବଶ୍ୟ ଜାଗ୍ରତ କରିବ। ଅବଶ୍ୟ ମାତା, ପରନ୍ତୁ ମାତା, ପ୍ରଭୁଙ୍କର ବାଲ୍ୟ ରୂପକୁ ମୋହିବା ପାଇଁ ଆମକୁ କ'ଣ କରିବାକୁ ହେବ? ନନ୍ଦୀ, ବାଳକ କେବଳ ଦୁଇଟି ଭାବକୁ ଚିହ୍ନି ପାରନ୍ତି। କୋଉ ଭାବ ମାତା? ଗୋଟିଏ ବାତ୍ସଲ୍ୟ, ଆଉ ଅନ୍ୟଟି ମିତ୍ରତା। ମୁଁ ଏଠାକୁ ବାଲ୍ୟ ଶିବଙ୍କର ମିତ୍ର ରୂପରେ ଆସିଛି, ଆଉ ମୁଁ ଜାଣିଛି ମୁଁ ତାଙ୍କୁ ମୋ ମିତ୍ରତା ଦ୍ୱାରା ଅବଶ୍ୟ ଜିତିପାରିବି। ମାତା, ଆପଣ ଏଇ ନିଷ୍ପତ୍ତି ନେଇ ଆମ ପ୍ରଭୁ ସେବକମାନଙ୍କର ବହୁତ ବଡ଼ ଉପକାର କରିଛନ୍ତି। ପରନ୍ତୁ ମାତା, ଭବନର ନିର୍ମାଣ କରିବେ କିଏ? ମାତା, ଆଦିଶକ୍ତିଙ୍କ ପ୍ରଣାମ। ମହାନ ବାସ୍ତୁଶାସ୍ତ୍ରୀ ପରାଶର ମହାଶୟଙ୍କୁ ମୋର ପ୍ରଣାମ। ମାତା, ଆପଣ ଏହି କାର୍ଯ୍ୟକୁ କରିବାର ସୌଭାଗ୍ୟ ପ୍ରଦାନ କରି ମୋତେ ଗୁରୁ ଋଣ ଶୁଝିବା ପାଇଁ ଏକ ସୁଯୋଗ ଦେଇଛନ୍ତି। ବାସ୍ତୁଶାସ୍ତ୍ରୀ ରୂପରେ ଆଜି ଯାହା କିଛି ବି ମୁଁ କରିଛି, ତାହା ମହାଦେବଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାର ପରିଣାମ। ମାତା, ଆଦେଶ ଦିଅନ୍ତୁ, ଆପଣଙ୍କର
की प्रकार भवन रो इच्छा अछि? एक भवन रो इच्छा ही मते मो महादेवंक ठारु अलग करि देथिला। मोर भवन रो कोनोसी आवश्यकता नाही ऋषि पराशर। एहाकु महादेवंक भक्त रूपरे एमिति एक आकार दियंतु जहां मो स्वामीक अनुकूल हेबो। अवश्य माता। माता, भवनर निर्माण तो होगला, आगो को कौन आदेश अछि? महासती अनसुयां को मु क्रोधवशत बहुत किछि कहिथिली। आज सर्वप्रथमे जने पड़ोसी हेबा दृष्टि मु तांको क्षमा मागिबी। माता, माता। कथा कौन तमे माने एपरी दौड़ी की काई की आसुच? सूचना दबा पाई आम गृह बाहर एक भवन रो निर्माण होई आपण स्वयं देखि नियंतु। चलो एठाकू आसी यांको रहिबार उद्देश्य कौन हेई पारे? मते मो भोळांकू यांको ठारु दूरेई रखिबाकू हबो। प्रणाम देवी अनसुया। आज ठारु मु आपणक पड़ोसी जानिछि आपण एठारे रहिबाकू आसिछंती। काली चाहा किछि भी हेला सेति पाई मते क्षमा करि दियंतु, भूली जानतु सबु। आपणकर ए परिवर्तनर कारण कोन? आपणक भोला कहिथिले मते थरुटिया आम घर को आसंतु, आपण शांति अनुभव करिपारिबे। मु मोर अशांत मन को बुझेबा पई आपणक समीपरे रहिबाकू आसिली। आशा करूछि आपण एहाकू स्वीकार करिबे। अवश्य देवी, आपणक जेउठी शांति मिलिबा सेठारे रहिबार आपणंकर अधिकार अछि। सेथि पई त पड़ोसी धर्म निर्वाह करबाकु जाय मु तुम पई विशेष उपहार नै आसिछि। स्वीकार कर।
लाडू। ए सबुर कौन आवश्यकता थिला देवी पार्वती? आपण को पाई आवश्यक नुहे, परंतु ए बालकन को पाई तो आवश्यक। आउ पुनी पड़ोसी पड़ोसी का सहित संपर्क जोड़ीबार एहा ही तो माध्यम आदान प्रदान। बालक माने एनिय लडुनिय एमानंक उपरे बहुत भल प्रभाव पड़ी आपणकर, परंतु मो विचार रे जदि केही निज लोक प्रेम स्वरूप किछे उपहार दियंती तेबे सेति पई आज्ञा नबार आवश्यकता रहिबा उचित नुहे। मा तुमे ही तो सिखेइ छ जे आदान प्रदान द्वारा ज्ञान आउ निकटता बढ़ी थाए। आउ पड़ोसी निकट संपर्कियो ही थांती, सुख दुखर प्रथम भागीदार ही थांती। पड़ोसी को पाई बहुत भल विचार तुमरो। नाई नाई देवी, एहा मो विचार नुहे, एहा तो मो मां सिखे जंती। मते मो मां कही जंती जे जे परिवार परे द्वितीय बड़ कुटुंब पड़ोसी ही थांती। मु सत्य कहली ना मा? हाँ भोला, संपूर्ण सत्य कही छ। सेथि पई आमको पड़ोसी को सम्मान देबा उचित। तेबे से सम्मान दृष्टि रु बालक मान को मो हाथ रु उपहार नेबार अनुमति देबे आपण? पुत्रमानी, यांको हातरु उपहार नै जाओ, एहा मोर आज्ञा। आउ एही उपहार विशेष रूप से तुम पाई। ए कंदक मा, आज आमे ए कंदक रे खेलिबा। चलो मो गृह को चलो, आमे समस्ते मिसि खेलिबा। परंतु आपनको गृह को जीबा पाई तो मते मां को ठारु आज्ञा नबा को पड़िबो। आपण तो आपण बालकंकु संपूर्ण आपण आज्ञार बंधन रे बांधि रखिछंती देवी अनसुया। नाई देवी पार्वती, एहा आज्ञार बंधन नुहे, एहा तो ममतार बंधन। एक एपरी बंधन जे केही भी मो पुत्र माननकु प्रलोभन देखै प्रभावित करि पारिबे। आउ मो भोला शिवंकु तो कदापि नुहे। हाँ देवी, मु मो मां को आज्ञा बिना कौनसी कार्य करे नहीं। आपणंक इच्छा अनुरूप एबे समस्त कार्य हेब महादेव।
ଭୁଲ ବୁଝିବେନି, ଏମାନେ ପୁଣି କେବେ ଆପଣଙ୍କ ଗୃହକୁ ଯିବେ। ସମ୍ମୁଖରେ ତ ଅଛନ୍ତି, ଏବେ ଅଭ୍ୟାସର ସମୟ। ଏମିତିରେ ଆପଣ କେତେଦିନ ପାଇଁ ରହିବାକୁ ଆସିଛନ୍ତି? ଦିନ ତ ନିଶ୍ଚିତ ନାହିଁ, କେବଳ ଉଦ୍ଦେଶ୍ୟ ନିଶ୍ଚିତ ଅଛି। ଉଦ୍ଦେଶ୍ୟ ମୋ ମହାଦେବଙ୍କୁ ପୁନଃ ପ୍ରାପ୍ତ କରିବାର, ପ୍ରେମ ଆଉ ଭକ୍ତି ଦ୍ୱାରା। ଆପଣ ଆଉ ଶିବଭକ୍ତି ମୋହରେ ମୋତେ ଭ୍ରମିତ କରୁନାହାନ୍ତି ତ? ଏ ଅନ୍ଧକକୁ ଅଟକେଇବା ଅନିବାର୍ଯ୍ୟ। ଉତ୍ତର ଦିଅନ୍ତୁ, ଗୋଟିଏ ଉପାୟ ଅଛି ଯେଉଁଥିରେ ତୁମେ ବିନା ଦେବାସୁର ସଂଗ୍ରାମରେ ସ୍ୱର୍ଗ ଆଉ ଅମୃତକୋଷ ଦୁଇଟି ଉପରେ ଆଧିପତ୍ୟ ବିସ୍ତାର କରିପାରିବ। କୂଟନୀତିର ପ୍ରୟୋଗ କର। ଆଉ କ'ଣ କହୁଛି ଆପଣଙ୍କ କୂଟନୀତି? ତୁମକୁ ଗୁପ୍ତ ଭାବରେ ଛଳ ଛଦ୍ମ ବେଶରେ ଅମୃତକୋଷକୁ ନିଜ ଅଧୀନକୁ ନେବାକୁ ପଡ଼ିବ। ଦେବତାମାନଙ୍କୁ ଶକ୍ତିହୀନ କରିଦେବାକୁ ପଡ଼ିବ, ତାପରେ ଯାଇ ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ହବ। ଏହା କ'ଣ ଗୁରୁଦେବ? କାହାକୁ ଖୋଜୁଛ? କ'ଣ ଏସବୁ ଗୁରୁଦେବ? ମାୟା, ମାୟାର ପ୍ରୟୋଗ କର ଅନ୍ଧକ, ତାର ଛଦ୍ମ ଶକ୍ତି ବହୁତ ଉପଯୋଗୀ। ତମ ପାଇଁ ଏହି କାର୍ଯ୍ୟ ମାୟାସୁର ହିଁ କରିବ। ଭ୍ରମ ଦ୍ୱାରା ଭ୍ରମିତ କରିବା ଆଉ ଛଳନାରେ ପରାସ୍ତ କରିବା, ଏହା ହିଁ ତ କାର୍ଯ୍ୟ ମୋର। କାହାର ବି କାୟା ଧାରଣ କରିପାରିବି ମୁଁ? କାହାର ବି? ଗୁରୁଦେବ, ଆଜି ଆପଣ ସିଦ୍ଧ କରିଦେଲେ ଯେ ଆପଣ ଆମ ଅସୁର ମାନଙ୍କର ହିଁ ଗୁରୁ। ଯାଅ ଯାଅ, ଯାଇ ଅମୃତ କୋଷ ଉପରେ ନିୟନ୍ତ୍ରଣର କୌଣସି ଉପାୟ ବାହାର କର। ମାୟାସୁରର ଏହି ପ୍ରୟାସ ହିଁ ପ୍ରକୃତ କାରଣ ସାଜିବ ତ୍ରିଦେବଙ୍କର ପ୍ରକୃତ ସ୍ୱରୂପକୁ ଆସିବାରେ, ଏବଂ ଏହାର ଅନ୍ତର ମଧ୍ୟ। ନନ୍ଦୀ, ନନ୍ଦୀ। ଆଜ୍ଞା ଆଜ୍ଞା ମାତା। କ'ଣ ଚିନ୍ତା କରୁଛ? ଚିନ୍ତା କରୁଛି ଯେ ମାତା ଅନ୍ନପୂର୍ଣ୍ଣା ଏତେ ଭାବରେ ପ୍ରସ୍ତୁତ କରିଥିବା ଭୋଜନ ମୋ ପ୍ରଭୁ ଗ୍ରହଣ କେମିତି କରିବେ? ଯେବେ ସ୍ୱାଦକୁ ଅନୁଭବ କରିବେ ତେବେ ଯାଇ ପ୍ରଭୁଙ୍କର ସ୍ମୃତି ଫେରିବ, ଠିକ୍ ନା ମାତା? ମାତା, ମୁଁ ତାଙ୍କୁ ବାହାରେ ଖେଳିବାର ଦେଖିଛି, ତାଙ୍କୁ ଯାଇ ଡାକି ଆଣିବି? ନାହିଁ ନନ୍ଦୀ, ତାଙ୍କୁ ଡାକିବାର କୌଣସି ଆବଶ୍ୟକତା ନାହିଁ। ମୋ ଭୋଜନର ସୁଗନ୍ଧ ତାଙ୍କୁ ଏଠାକୁ ଟାଣି ଆଣିବ, ଏହା ମୋର ଦୃଢ଼ ବିଶ୍ୱାସ। ତେବେ କ'ଣ ଭୋଜନର ସୁଗନ୍ଧରେ ପ୍ରଭୁଙ୍କର ସ୍ମୃତି ଫେରିଆସିବ ମାତା? ହଁ ନନ୍ଦୀ, ଯଦି କାହାର ସ୍ମୃତି ଅତୀତ ଆଉ ବର୍ତ୍ତମାନ ମଧ୍ୟରେ ଅଟକିଥାଏ, ତେବେ ସେହି ସ୍ମୃତି କୌଣସି ବସ୍ତୁ ବା କୌଣସି ଘଟଣା ଦ୍ୱାରା କୌଣସି ବି ଦିଗକୁ ପରିବର୍ତ୍ତନ ହୋଇପାରେ। ଆଉ ଅନେକ ସମ୍ଭାବନା ଅଛି ଯେ ମୋ ଭୋଜନର ସୁଗନ୍ଧ ତାଙ୍କ ସ୍ମୃତି ଉପରେ ପ୍ରଭାବ ପକାଇବ, ଆଉ ତାଙ୍କ ସ୍ମୃତି ଫେରିଆସିବ, ଠିକ୍ ନା ମାତା? ହଁ ନନ୍ଦୀ, କେବଳ ଆମକୁ ପ୍ରୟାସ ଜାରି ରଖିବାକୁ ହବ। ପ୍ରୟାସରେ କୌଣସି ଅଭାବ ରହିବନି ମାତା। ମୋ ଅନ୍ତର୍ମନ ତ ଏକଥା କହୁଛି ଯେ ଆପଣଙ୍କ ଭୋଜନର ସୁଗନ୍ଧ ଆଉ ସ୍ୱାଦ ଦ୍ୱାରା
प्रभुंकर स्मृति अवश्य फेरी आसिब माता। सेमिति ही हब नंदी। आपण मो माता द्वारा निर्मित विशेष कंदुक किछि एमिति चमत्कार देखान्तु जे मूढ़ मो प्रभुंक पाखरु दूरेइ जीव जेमिति मो माता योजना सफल हो जीव। जनरे एते भलो सुगंध केउ आडू आसुची सुगंध तो एही दिगुरु आसुची एबे जाई मु मातांकु सूचना देउची जे आपनको विश्वास सत्य हैला माता। महादेव